ଭୁବନେଶ୍ୱର ନଅଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି କରୋନା ଟେଷ୍ଟ। ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ ସେଣ୍ଟର ଗୁଡ଼ିକ ହେଲା ନୀଳାଦ୍ରି ବିହାର ୟୁନିଟ୍ 3, ପୋଖରୀପୁଟ ୟୁନିଟ୍ 8, ୟୁନିଟ୍ 9, ଶହୀଦ ନଗର, ପଟିଆ, ଡୁମଡୁମା ଏବଂ ୟୁନିଟ୍ 4 ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର। ସକାଳ 8ଟାରୁ ଅପରାହ୍ନ 2ଟା ଯାଏ ଲୋକେ ଆସି ଟେଷ୍ଟିଂ କରିଥିଲେ। ସେପଟେ କିଛି କିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଟେଷ୍ଟିଂ ପାଇଁ କେବଳ ବୋର୍ଡ ମରାଯାଇଥିବା ବେଳେ କିଟ୍ ଆସି ନ ପହଞ୍ଚିବା ଓ ଟେଷ୍ଟିଂ ରୁମ୍ ସଫା ନ ହୋଇଥିବା କାରଣରୁ ଟେଷ୍ଟିଂ ଆରମ୍ଭ କରାଯାଇପାରିନଥିଲା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଏଠାରେ କରୋନା ଟେଷ୍ଟିଂ ଆରମ୍ଭ ହୋଇଛି, ଆଣ୍ଟିଜେନ୍ ଟେଷ୍ଟ, ଏବଂ ଏଇଟା 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର କି ସେହିଭଳି ଲକ୍ଷଣ ଥିବ, ଯାହାକୁ ଥଣ୍ଡା, ଜ୍ୱର, କାଶ, ଦେହ ବିନ୍ଧାବିନ୍ଧି, ଲୁଜ୍ ମୋସନ୍, ଆବଡୋମିନାଲ୍ ପେନ୍, ସେମାନଙ୍କୁ ଆମେ ଟେଷ୍ଟ କରିବା ପାଇଁ ସୁଯୋଗ କରୁ। ପର୍ ଡେ ଆମେ ରଖିଛୁ ମ୍ୟାକ୍ସିମମ୍ 50 ପର୍ଯ୍ୟନ୍ତ। ରିପୋର୍ଟ ଆପଣ 4ଟା ବେଳେ ଆମେ ଦେଇଦେବୁ। ଗତ 20 ଦିନ ହେବ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 100ରୁ ଅଧିକ ରହୁଛି। ଗତ 24 ତାରିଖ ଭୁବନେଶ୍ୱରରେ 248 ସର୍ବକାଳୀନ ରେକର୍ଡ ପଜିଟିଭ୍ ଚିହ୍ନଟ ହୋଇଥିଲା। 28 ଜୁଲାଇରେ ମଧ୍ୟ 215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାରି ଭିତରେ ଲୋକାଲ ସଂକ୍ରମଣ ବଢ଼ୁଥିବାରୁ ଟେଷ୍ଟିଂ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ନ୍ୟୁଜ୍।